ମାନେ ତୁମମାନଙ୍କୁ ଆମ ଚ୍ୟାନେଲ ଟୁନିଲିପି ସ୍ମାଇଲକୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି 35 ଶବ୍ଦର ପ୍ରତିଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦ। ଆମେ ଗୋଟେ ପରେ ଗୋଟେ ଲେଖିନେବା, ଆଉ ଡେରି କରିବା ନାହିଁ। ଏହା ପୂର୍ବରୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅ। ପ୍ରଥମ ଲେଖା ପୃଥିବୀ। ପୃଥିବୀର ପ୍ରତିଶବ୍ଦ ବା ପର୍ଯ୍ୟାୟ ଶବ୍ଦ ହେଉଛି ଆମର ପ୍ରଥମ ଲେଖା ଧରା। ଧରା କୁହନ୍ତି। ଧରିତ୍ରୀ, ଏଭଳି ଅଭ୍ୟାସ କଲେ ମନେ, ଧରଣୀ। ଆମର ରହୁଛି ଆମର ବସୁମତୀ ବା ବସୁନ୍ଧରା। ବସୁମତୀ, ବସୁନ୍ଧରା, ଏପରି ଲେଖେ ମହି। ଆମେ ଜାଣିଛନ୍ତି ମହି, ମହି ମାନେ ପୃଥିବୀ। ଅବନୀ, ମେଦିନୀ, ହେଇଗଲା ପୃଥିବୀର। ଏ ପାଇଁ ସୂର୍ଯ୍ୟର ପ୍ରତିଶବ୍ଦ। ସୂର୍ଯ୍ୟ ତ ଅନେକ ଗୁଡ଼ିଏ ଅଛି, ତଥାପି ଅଳ୍ପ ଲେଖିବା। ପ୍ରଥମେ ଲେଖିପାରିବେ କ'ଣ? ଆମ ଦିନକର। ପ୍ରଭାକର, ଏଭଳି କି ଭାସ୍କର। ରବି, ସବିତା, ଦୀନବନ୍ଧୁ, ଦୀନମଣି। ସୂର୍ଯ୍ୟଙ୍କର ବହୁତ ନାମ। ତପନ, ଆମେ ସାଙ୍ଗ ପିଲାଙ୍କ ନାଁ କରିବି ରବି, ସବିତା, ତପନ, ଆଉ ଅଂଶୁମାଳି, ଏଭଳି ଅନେକ ଗୁଡ଼ିଏ ଅଛି। ଆମେ ଏତିକି ଲେଖିଲେ ବର୍ତ୍ତମାନ ଲେଖା ଚନ୍ଦ୍ର। ଚନ୍ଦ୍ରର ଜହ୍ନ, ଚନ୍ଦ୍ରମା, ତାପରେ ଶଶାଙ୍କ, ଏହାପରେ ଲେଖିପାରିବେ ଆମେ ନିଶାକର। ଏହାକୁ ଦିନ କର, ଚନ୍ଦ୍ରକୁ ନିଶା କର। ଶଶି, ଏପରେ ନିଶାମଣି, ସୂର୍ଯ୍ୟଙ୍କୁ ଦିନମଣି, ଏହାକୁ ନିଶାମଣି, ମନେ ରଖିବ। ସୁଧାକର, କଳାନିଧି, ଆଉ ଲେଖିପାରିବେ ମୃଗାଙ୍କ, ଅଳ୍ପ ଲେଖିବା ଯେମିତି ଆମର ମନରେ ରହିବ। ପବନ, ପବନ ଲେଖେ ବାୟୁ, ଏପରେ ମରୁତ, ସମୀର, ସମୀରଣ, ଅନିଳ। ଏଇଟା ଅନିଳ, ଅନଳ ଗୋଟେ ଥାଏ, ଅନଳ ମାନେ ନିଆଁ, ଅନିଳ ମାନେ ପବନ, ଅନିଳ। ଏପରେ ଆଉ ଗୋଟେ ବାତ, ଆଉ ଗନ୍ଧବହ, ଆହୁରି ବି ଅନେକ ଅଛି, କିନ୍ତୁ ଆମେ ଏତିକି ଲେଖିବା। ଦିନ, ଦିନରେ ଜାଣିଛ ଦିବା, ଦିନରେ ବେଶୀ ନାହିଁ, ଦିବସ, ଆଉ ଲେଖେ ଅହନ। ରାତି, ରାତିରେ ଆମର ରହିବ ରାତ୍ରି, ଆମେ ଜାଣିଛନ୍ତି ପ୍ରାୟ ରାତ୍ରି କଥା। ରଜନୀ, ନିଶା, ଏହାପରେ ଲେଖିପାରିବ ନିଶା, ନିଶି, ସର୍ବରୀ, ଆର ମଧ୍ୟ ଅଛି ବିଭାବରୀ, ନକ୍ତ, ଜାମିନୀ, ଆମେ ଜାଣିଛନ୍ତି ଜାମିନୀ, ମନୁଷ୍ୟ, ଏପରି ଜାଣିବେ ମନୁଷ୍ୟ। ମନୁଷ୍ୟର ପ୍ରତିଶବ୍ଦ ପର୍ଯ୍ୟାୟ ଶବ୍ଦ କହନ୍ତି ନର, ମଣିଷ, ମାନବ, ଆଉ ହେଉଛି ମନୁଜ। ମାତା, ମାତାର ହେବ ମା, ଜନନୀ, ମାତା, ଜନନୀ, ଆଉ
ଗୋଟେ ଲେଖେ ଗର୍ଭଧାରିଣୀ, ପିତା ଏହାପରେ ଜଣେ ପିତା, ପିତାର ପ୍ରତିଶବ୍ଦ ବାପା, ଆଉ ଗୋଟେ କହିବ ତାତ, ଜନ କ ପିଅର, ଏ ଚାରିଟା ଲେଖିଲେ। ପୁତ୍ର, ପୁତ୍ରର ରହିବ ଆମର ସୁତ, ଆଉ ହେଲା କୁମର, ଆଉ ନନ୍ଦନ, ତନୟ, ଆଉ ଲେଖିବା ଆମର ଏତିକି ଲେଖିବା, ଆଉ ଆତ୍ମଜ ଗୋଟେ ଅଛି ଲେଖିବା ନାହିଁ, ମନେ ରଖିବା ପାଇଁ ଏତିକି ଚାରିଟା। ଆକାଶରେ ପ୍ରତିଶବ୍ଦ ଲେଖିବା ଆମେ ନଭ, ଗଗନ, ଖ ମାନେ ଆକାଶ, ଖ ଅମ୍ବର, ବ୍ୟମ। ଜଳର ପ୍ରତିଶବ୍ଦ ହେବ କ, କ ମାନେ ଜଳ, ମନେ ଭାରି ଇଜିଟି, କ ଖ ମାନେ ଆକାଶ, କ ମାନେ ଜଳ। ନୀଳ, ବାରି, ଆଉ ପୟ, ଜୀବନ, ଜଳ ହେଲା ଜୀବନ, ଅନ୍ୟ ନାମ ଜୀବନ କୁହନ୍ତି ସେ ପ୍ରତିଶବ୍ଦ। ଅଗ୍ନି, ଅଗ୍ନି ରହିବ ଆମର କହିଥିଲି ଅନଳ, ଅନିଳ ନୁହେଁ ଏଇଟା ଅନଳ, ଅନିଳ ଭିତରେ ବହୁତ ରହିଯାଏ, ଅନଳ ମାନେ ନିଆଁ, ଅନିଳ ମାନେ ପବନ, ଏଇଟା ଅନଳ ମାନେ ନିଆଁ ବା ଅଗ୍ନି। ନିଆଁ, ଜ୍ୱଳନ, ଏହାପରେ ଆମେ ଲେଖିପାରିବା ବହ୍ନି, ହୁତାସନ, ଚିତ୍ରଭାନୁ, ଅନେକ ଅଗ୍ନିର ବହୁତ ଗୁଡ଼ା ଅଛି, ଚିତ୍ରଭାନୁ, ଧନଞ୍ଜୟ, ତା ଜାତବେଦ, ଶିଶି, ଏତିକି ଥାଏ ଆମର। ପକ୍ଷୀ, ପକ୍ଷୀର ଆମର ରହିବ ପକ୍ଷୀର ଫାଷ୍ଟ ଲେଖିବ ଖଗ, ଆଉ ଲେଖ ଦେଖ ବିହଗ, ବିହଙ୍ଗ, ବିହଙ୍ଗମ, ଏଇଟା ଭାରି ମନେ ରଖିବା ପାଇଁ ଭଲ ଲାଗେ, ବିହଙ୍ଗମ, ବିହଗ, ବିହଙ୍ଗ, ବିହଙ୍ଗମ, ଖଗ। ଖେଚର, ଦ୍ୱିଜ, ଦ୍ୱିଜ ମାନେ ପକ୍ଷୀ, ଏଭଳି ଲେଖିନେବା, ଅଳ୍ପ ଲେଖିବା ମନେ ରଖିବା, ଆଉ ତ ବହୁତ ଗୁଡ଼ ଅଛି। ନଦୀ, ନଦୀର ପ୍ରତିଶବ୍ଦ ରହୁଛି ଆମର ସରିତ, ତଟିନି ଦୀର୍ଘିକା ତଟିନି, ଆଉ ରହିବ ଆମର ସ୍ରୋତସିନୀ, ସ୍ରୋତସିନୀ ପରେ ଆମେ ଲେଖିବା ଆମେ ସେତେବେଳେ ସବୁ ନଦୀଟା ସବୁବେଳେ ତଳକୁ ବହି ପକା ଯାଇଥାଏ, ତାକୁ କହନ୍ତି ଆମେ ନିମ୍ନ ଗା, ନିମ୍ନ ଗା, ସରିତ, ତଟିନି, ସ୍ରୋତସିନୀ, ନିମ୍ନ ଗା, ଆଉ ଲେଖେ ତରଙ୍ଗିଣୀ, ତରଙ୍ଗିଣୀ ହେଇଗଲା। ଆଖି, ଆଖିରେ ଆମେ ଚକ୍ଷୁ, ଆଖି ପ୍ରାୟ ପଡ଼େ ପରୀକ୍ଷାରେ, ପିଲା ଟିକେ ଇଏ, ନୟନ, ଲୋଚନ, ନେତ୍ର। ଅସୁରର ପ୍ରତିଶବ୍ଦ ହେବ ଦାନବ, ଦୈତ୍ୟ, ଆଉ ରହିବ ଆମର ରାକ୍ଷାସ, ରାକ୍ଷାସ, ରାତ୍ରିଚର, ସେ ରାତ୍ରିରେ ବୁଲନ୍ତି, ରାତ୍ରିଚର, ଆଉ ଦନୁଜ, ଏତିକି ଥାଉ। ବର୍ତ୍ତମାନ ଲେଖିବା ଘୋଡ଼ା, ଘୋଡ଼ାର ପ୍ରତିଶବ୍ଦ ଆମର ଅଶ୍ୱ, ଅଶ୍ୱ, ହୟ, ବାଜି, ବାଜି ମାନେ ଘୋଡ଼ା, ଘୋଟକ,
ଗୋଟକ ଏଇଠି ମାନେ ରଖିବ ତୁରଙ୍ଗ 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 ତୁରଙ୍ଗମ ଗାଈ ଗାଈର ପ୍ରତିଶବ୍ଦ ହେଉଛି ଧେନୁ ଗାଭୀ ଏପରେ ଗୋମାତା ଆମେ ଗୋମାତା ବୋଲି ପୂଜା କରନ୍ତି ଗୋମାତା ବର୍ତ୍ତମାନ ସମୁଦ୍ର ସମୁଦ୍ରର ପ୍ରତିଶବ୍ଦ ସାଗର ପାରାବାର ରତ୍ନାକର ରତ୍ନାକର ସିନ୍ଧୁ ସିନ୍ଧୁ ତାପରେ ଲେଖିବା ଆମେ ଜଳଧି ଜଳକୁ ଧାରଣ କରି ରଖିଥାଏ ଜଳଧି ଜଳଧର ବାରିଧର ଏତିକି ପ୍ରଥମେ ପୋଖରୀ ପୋଖରୀର ପ୍ରତିଶବ୍ଦ ରହିବ ଫାଷ୍ଟ ଲେଖିବା ଆମେ ସର ସର ମାନେ ପୋଖରୀ ଜାଣିଛନ୍ତି ସର ଗୋଟେ ସର ଖାଦ୍ୟ ସର ଆଉ ଗୋଟେ କ୍ଷୀର ସର ସର ଆଉ ଗୋଟେ ସରସି ଆ ପଢି ଆମର ସରୋବର ଆଉ ଲେଖିବା ପୁଷ୍କରିଣୀ ପୁଷ୍କରିଣୀ ପର୍ବତ ପର୍ବତର ପ୍ରତିଶବ୍ଦ ମାନେ ଶୈଳ ଶୈଳ ମାନେ ପର୍ବତ ଶୈଳ ପରେ ଲେଖିବା ଅଚଳ ପୁରା ସେ ଚଳେ ନାହିଁ ଅଚଳ ଗିରି ଭୂକୁ ଧର ରଖିଥାଏ ଭୂଧର ମହିକି ରଖିଥାଏ ପୃଥିବୀକି ଧର ରଖିଥାଏ ମହି ଧର ଏତିକି ଥାଉ ଶିଖରେ ଲେଖିଲେ ଚଳୁ ଏତିକି ଏତିକି ମନେ ରଖିବା ଶୈଳ ଅଚଳ ଗିରି ଭୂଧର ମହିଧର ମନେ ଲେଖେ ବିଜୁଳି ବିଜୁଳିର ହେବ ବିଦ୍ୟୁତ ବିଦ୍ୟୁତ ହେବ ତାପରେ ହେବ ଚପଳା ଚପଳାର ହେବ ଚଞ୍ଚଳା ସୌଦାମିନୀ ସାପ ସାପ ସର୍ପ ଫଣି ଅହି ଆଉ ମଧ୍ୟ ଲେଖିପାରେ ବିଷଧର ବିଷକୁ ଧରି ରଖିଥାଏ ବିଷଧର ଆଉ ଲେଖିବା ଭୁଜଗ ଭୁଜଗ ଭୁଜଙ୍ଗ ଭୁଜଙ୍ଗ ଏଇଟା ମନେ ରଖିବ ଭୁଜଗ ଭୁଜଙ୍ଗ ଭୁଜଙ୍ଗମ ଲେଖିବା ତରୁ ତରୁ ସରି ବୃକ୍ଷ ବୃକ୍ଷର କ'ଣ ତରୁ ଦ୍ରୁମ ପାଦପ ପାଦପ ଆଉ ରହିପାରିବ ମହିରୁହ ଏପରେ ବଣ ବଣର ହେବ ବନ ପ୍ରତିଶବ୍ଦ ବନ କାନନ ବିପିନ ଆଉ ହେଇପାରିବ ଅରଣ୍ୟ ଆଉ ଜଙ୍ଗଲ ଆମେ ଜାଣିଛନ୍ତି ପୁରା ଇଏ ଜଙ୍ଗଲ ଆହୁରି ଅଛି ଅନେକ କିନ୍ତୁ ଆମେ ଏତିକି ମନେ ରଖିବା ଆହୁରି ହେବ ଅଟବି ଆମେ ପଢ଼ିଥିଲି ଆମର ବନ୍ଧୁ ଉତ୍କଳ ଜନନୀରେ ଅଟବି ପୁରା ଫୁଲ ଫୁଲର କୁସୁମ କୁସୁମ ପରେ ପଢ଼ିବା ଆମେ କୁସୁମ ଫୁଲ ସୁମନ ସୁମନ ବୋଲି କୁହନ୍ତି ଆମେ ପୁଷ୍ପ ଆଉ ଗୋଟେ ରଖିବା ମନେ ରଖିବା ପ୍ରସୂନ ସଂସାର ସଂସାରର ହେବ ଆମର ଭୁବନ ଭୁବନ ମାନେ ସଂସାର ଜଗତ
विश्व एउटा ब्रह्माण्ड पद्म पद्मर त अनेक नाम अछि तथापि जान्छ कमेन्ट गरेर जनाइ दियो पंकरु जात पंकज आउट हम अरविंद कमल सारस सरोज आउ हम रहर राजीव राजीव उत्पल यति मन रखा नलिन अभी हो पार अरविंद माकड़ रहा प्रतिरूप प्रतिशब्द मर्कट कॉपी कॉपी बानर आ पिंग आमर पिंग प्लबग शाखा मृग शाखार सब बुलू थे शाखा मृग बड़ लिखा मयूर मयूर प्रतिशब्द आम प्रथम सिखी केकी कलापी आ गोटे आम बही मन रख सिखी केकी कलापी बही सिंह सिंहर आम प्रतिशब्द हम पशुराज से जंगल रोज पशुराज आउ कह कमेंट कर जन दिया पशुपति पशु आउ जो जान तुमने मुझे कह अधिक जान कमेंट कर जानव केसरी केसरी हस्ती हस्ती रण करी करी माने हस्ती बा हाथी भी आम कौन हाथी हाथी जा रहा गज मख मत मतंग मतंगम मतंगम ये साप था भुजग भुजंग भुजगम पकड़ा विहग विहंग विहंगम से हस्तीर मतग मतंग मतंगम आउ लिख पार दीप मान हस्ती आउ गोटे लिखिद सारंग संध्या संध्यार प्रतिशब्द हम प्रदोष प्रदोष निशामुख आ सायंकाल संध्या बेल सायं सायं लिखले चलो सायंकाल बर्तमान प्राय 35 शब्दर आम प्रतिशब्द लिखिदे तुम भिडियो कि मतामत दब भल लाइक कर यही नुआ नुआ भिड पाइबा आम चैनल सब्सक्राइब करना सब्सक्राइब कर रोचे जय जगन्नाथ।